ଛୋଟ ବେଳରେ ଆପଣମାନେ କଣ ଏମିତି କରିଛନ୍ତି? ଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଏଠି ଚାଲିବାର କାମ ସାରିକି ବାଟରେ ଆସିଲା ବେଳେ ଆମେ ସାଙ୍ଗରେ କିଛି ଫୁଲ ନେଇକି ଘରକୁ ଆସିଲୁ। ଘରକୁ ଆସି ବ୍ରଶ କରି କିଛି ଖାଇ ଦେଇଥିଲି। କିଛି ସମୟ ପରେ ଗାଧେଇକି ଆସିଲା ବେଳକୁ ଠାକୁରଙ୍କ ପୂଜା ସରି ଯାଇଥିଲା, ସେଥିପାଇଁ ଖାଲି ଟିକେ ଚନ୍ଦନ ଲଗେଇଥିଲି। ତାପରେ ମୁଁ ଯାଇଥିଲି ଗେଲିକୁ ଆଣିବାକୁ ଅଙ୍ଗନବାଡି। ସେଠି ପହଞ୍ଚିକି ଦେଖିଲି ଛୋଟ ପିଲାଙ୍କର ଟ୍ରେନ ର ଖେଳ ଚାଲିଛି। ତୁ ଘରକୁ ଆସିକି କିମି ମୁଁ ଯାଇଥିଲୁ ମା ମଙ୍ଗଳାଙ୍କ ମନ୍ଦିର। ସେଠି ପହଞ୍ଚିକି ମାଙ୍କର ପୂଜା ସରିଲା ପରେ ମାଙ୍କୁ ନମସ୍କାର ହେଇକି ଘରକୁ ଆସିଲୁ। ଘରକୁ ଆସିକି ଦେଖିଲି ପଣସ କଠାର ତରକାରୀ ହେଇଛି, ଯୋଉଟା କି ମତେ ବହୁତ ଭଲ ଲାଗେ। ତ ସାଙ୍ଗେ ସାଙ୍ଗେ ଆସିକି ଖାଇବାକୁ ବସି ପଡିଲି। ଖରା ବେଳେ ଆମକୁ ଖାଇବାକୁ ମିଳି ଯାଇଥିଲା ଆମ୍ବ। ତାପରେ ଏଠି ଆମେ ବୁଲିବାକୁ ଆସିଥିଲୁ ପୋଖରୀ ଆଡେ। ଏଇ ମନ୍ଦିରଟି ହଉଛି ଆମ ପୋଖରୀ ପାଖରେ ଥିବା ଶନି ଠାକୁରଙ୍କ ମନ୍ଦିର। ଏଠି ଶନି ମତେ ଆଣିକି ଦେଇଥିଲା ଏଇ ଫୁଲ ଦିଟା। ତାପରେ ସେଠୁ ଘରକୁ ଆସିଲା ପରେ ମୁଁ ଟିକେ ଚା ବନେଇଥିଲି। ଚା ସରିବା ପରେ ଏଠି ବାଦାମ ସିଝେଇଥିଲି। ତାପରେ ଏପଟେ ଆମେ ଗେଲି ମୁଁ ଅଟାରେ କରିଥିଲୁ ନିଶ। ଛୋଟ ବେଳରେ ଏମିତି କୋଉମାନେ କରିଛନ୍ତି, କମେଣ୍ଟରେ ନିଶ୍ଚିତ କୁହନ୍ତୁ। ଯଦି ଭିଡିଓରେ କିଛି ଭୁଲ ଥିବ, କ୍ଷମା କରିବେ। ରହିଲି ଆଜ୍ଞା, ଟାଟା।